ସୁଦର୍ଶନ ଚକ୍ର ପୌରାଣିକ ଯୁଗରେ ଏମିତି ଏକ ଅସ୍ତ୍ର ଯାହା ବିରୋଧୀଙ୍କର ପ୍ରତିଟି ପ୍ରହାରକୁ ବିଫଳ କରିଦେଉଥିଲା। ଏମିତି ଏକ ଅସ୍ତ୍ର ଯାହା ଅଭେଦ ଥିଲା। ସୁଦର୍ଶନ ଚକ୍ର ନିଜ କାମ ପୂରା କରିବା ପରେ ହିଁ ଫେରୁଥିଲା। ଆଜି ଆମେ ଜାଣିବା ମହାଭାରତ ପରେ ସୁଦର୍ଶନ ଚକ୍ର କ'ଣ ହେଲା ଏବଂ ଏବେ ସୁଦର୍ଶନ ଚକ୍ର କେଉଁଠି ଅଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କ ଚକ୍ର ଥିଲା। ଏହାକୁ ତାଙ୍କର ଅବତାର ହିଁ ଧାରଣ କରିପାରିବ। ଏହି ଅସ୍ତ୍ର ଏକା ସାଥିରେ ଅନେକ କାର୍ଯ୍ୟ କରିପାରୁଥିଲା। ଏହାର ନିର୍ମାଣ ପଛରେ ଅନେକ ପ୍ରକାରର ମାନ୍ୟତା ଆମ ପୁରାଣରେ ଲେଖା ଅଛି। ଶିବ ପୁରାଣ ଅନୁସାରେ ସୁଦର୍ଶନ ଚକ୍ରର ନିର୍ମାଣ ଭଗବାନ ଶିବ କରିଥିଲେ। ଏହାକୁ ଭଗବାନ ବିଷ୍ଣୁଙ୍କୁ ସୃଷ୍ଟିର ସଞ୍ଚାଳନ କାର୍ଯ୍ୟ କରିବା ପାଇଁ ଦେଇଥିଲେ। ଅନ୍ୟ ଏକ ପୁରାଣରେ କୁହାଯାଇଛି ସୁଦର୍ଶନ ଚକ୍ରର ନିର୍ମାଣ ବିଶ୍ୱକର୍ମା କରିଥିଲେ। ବିଶ୍ୱକର୍ମା ସୂର୍ଯ୍ୟଙ୍କର ଅଭେଦ ଅଗ୍ନିରୁ ସେ ତିନୋଟି ଜିନିଷ ନିର୍ମାଣ କରିଥିଲେ। ସେଗୁଡ଼ିକ ହେଲା ପୁଷ୍ପକ ବିମାନ, ତ୍ରିଶୂଳ ଏବଂ ସୁଦର୍ଶନ ଚକ୍ର। କିନ୍ତୁ ଋଗ୍ବେଦରେ ସୁଦର୍ଶନ ଚକ୍ରର ବର୍ଣ୍ଣନା ଅଲଗା ରୂପରେ କରାଯାଇଛି। ଏଥିରେ ସୁଦର୍ଶନ ଚକ୍ରକୁ ସମୟ ଚକ୍ର ବୋଲି କୁହାଯାଇଛି, ଯାହାକୁ ସମୟକୁ ବାନ୍ଧି ପାରିବ। ସୁଦର୍ଶନ ଚକ୍ର ସାହାଯ୍ୟରେ ଭଗବାନ ବିଷ୍ଣୁ ମାତା ସତୀଙ୍କ ପାର୍ଥିବ ଶରୀରକୁ 51 ଖଣ୍ଡ କରିଥିଲେ। ମହାଭାରତ ସମୟରେ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ସାହାଯ୍ୟରେ ଶିଶୁପାଳର ବଧ କରିଥିଲେ। ମହାଭାରତ ଯୁଦ୍ଧରେ ଯେତେବେଳେ ଅର୍ଜୁନ ଜୟଦ୍ରଥକୁ ସୂର୍ଯ୍ୟାସ୍ତ ପୂର୍ବରୁ ମାରିବା ପାଇଁ ପଣ କରିଥିଲେ, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ଦ୍ୱାରା ସୂର୍ଯ୍ୟଙ୍କୁ ଘୋଡ଼ାଇ ଦେଇଥିଲେ। କିନ୍ତୁ ଏହାପରେ ସୁଦର୍ଶନ ଚକ୍ରର କୌଣସି ବର୍ଣ୍ଣନା ମିଳେ ନାହିଁ। ଶେଷରେ ଯେତେବେଳେ ଶ୍ରୀକୃଷ୍ଣ ଦେହତ୍ୟାଗ କଲେ, ସେତେବେଳେ ସୁଦର୍ଶନ ଚକ୍ର କ'ଣ ହେଲା? ଏହାର ଜବାବ ଆମକୁ ଭବିଷ୍ୟ ପୁରାଣରେ ମିଳେ, ଯେଉଁଥିରେ କୁହାଯାଇଛି ସୁଦର୍ଶନ ଚକ୍ରକୁ ତାଙ୍କର ଅବତାର ବ୍ୟତୀତ ଅନ୍ୟ କେହି ଧାରଣ କରିପାରିବେ ନାହିଁ ଏବଂ ନା କେହି ଚଲେଇ ପାରିବେ। ଯେତେବେଳେ ଶ୍ରୀକୃଷ୍ଣ ଦେହତ୍ୟାଗ କଲେ, ସେହି ସମୟରେ ସୁଦର୍ଶନ ଚକ୍ର ବି ପୃଥିବୀରେ ସମାହିତ ହୋଇଗଲା। ଭବିଷ୍ୟତରେ ଯେତେବେଳେ କଳ୍କି ଅବତାର ଜନ୍ମଗ୍ରହଣ କରିବେ, ସେ ହିଁ ପୁନଃ ସୁଦର୍ଶନ ଚକ୍ରକୁ ପୃଥିବୀ ଗର୍ଭରୁ ଗ୍ରହଣ କରିବେ। ଭବିଷ୍ୟ ପୁରାଣ ଅନୁସାରେ ଯେତେବେଳେ ଅଧର୍ମ ତାର ଚରମ ସୀମାରେ ହେବ, ସେହି ସମୟରେ ଭଗବାନ ପରଶୁରାମ ଓ ବୀର ହନୁମାନ କଳ୍କି ଅବତାରଙ୍କ ସହ ଆସିବେ ଏବଂ ତାଙ୍କୁ ପ୍ରଶିକ୍ଷଣ ଦେବେ। ଯୁଦ୍ଧ ସମୟରେ କଳ୍କି ଅବତାର ସୁଦର୍ଶନ ଚକ୍ରକୁ ଧାରଣ କରି ଯେଉଁଥିରେ ସେ ଅଧର୍ମର ଅନ୍ତ କରିଦେବେ। ଯଦି ଆମେ ଋଗ୍ବେଦ ଅନୁସାରେ ସେହି ଅସ୍ତ୍ର ନଥିଲା ଯାହା ଆମେ ଏବେ ଭାବିଥାଉ। ସେଥିରେ ଲେଖା ଅଛି ସୁଦର୍ଶନ ଚକ୍ର ସମୟ ଚକ୍ରକୁ କୁହାଯାଇଛି। ଏହାର ବ୍ୟବହାର ଭଗବାନ ବିଷ୍ଣୁ କରନ୍ତି। ସମୟର ବ୍ୟବଧାନର ଉପଯୋଗ କରି ସେ କୌଣସି ବିରୋଧୀର ଶକ୍ତିକୁ ସମାପ୍ତ କରିଦେଉଥିଲେ। ମହାଭାରତରେ ଯେତେବେଳେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ବିରାଟ ରୂପ ଦେଖାଇଥିଲେ, ସୁଦର୍ଶନ ଚକ୍ର ସାହାଯ୍ୟରେ ଶ୍ରୀକୃଷ୍ଣ ସମୟକୁ ରୋକି ଦେଇଥିଲେ। ସମୟକୁ ଅଟକାଇ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଭଗବତ ଗୀତାର ପୁରା ଜ୍ଞାନ ଦେଇଥିଲେ। ଯଦି ଆମେ ଋଗ୍ବେଦ ଅନୁସାରେ ଦେଖିବା, ସୁଦର୍ଶନ ଚକ୍ର କୌଣସି ଭୌତିକ ଅସ୍ତ୍ର ନଥିଲା ଯାହାକୁ କେହି ଦେଖିପାରିବେ ଓ ଧାରଣ କରିପାରିବେ। ଏହା ସୃଷ୍ଟିର ସଞ୍ଚାଳକ ଭଗବାନ ବିଷ୍ଣୁଙ୍କ ଅଭେଦ ଗୁଣ ଅଟେ, ଯାହା ସବୁବେଳେ ତାଙ୍କର ଓ ତାଙ୍କ ଅବତାର ସହ ରହିବ। ବନ୍ଧୁମାନେ, ଆପଣଙ୍କ ବିଚାରକୁ କମେଣ୍ଟରେ ଲେଖନ୍ତୁ। ତା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।